କୋଉ ଛତାଟା ନିଆହବ ଫାଇନାଲ କରି ସରିଲା ପରେ ମ୍ୟାଡ଼ାମ ଜି ବୁଲିଲେ କିଣା କିଣି ପାଇଁ। ହଁ, ମୁଁ ବି ସେଇଆ ହିଁ ଭାବୁଛି ଯେ ଇଏ ତ ଆସିଥିଲା ଛତା କିଣିବା ପାଇଁ, ଏଗୁଡ଼ା କ'ଣ ସବୁ ଦେଖୁଛି। ମୋତେ କହୁଛି, "ଆରେ, ତତେ ସେମିତି କହିଥିଲେ ତୁ ଆସିନଥାନ୍ତୁ ନା, ସେଇଥିଲାଗି ମୁଁ ପଳେଇ ଆସିଲି ଯେ ଛତା ନାଁରେ ଜିନିଷ ବି ନେଇଯିବି।" ତାପରେ ମ୍ୟାଡ଼ାମ ଜି ଷ୍ଟାର୍ଟ କରିଦେଲେ କ'ଣ ନେବାର ଥିଲା ଭାବିବାରେ। ଆଉ ମୁଁ ଟିକେ ରାମାୟଣ ସେକ୍ସନ ବୁଲି ଆସିଲି। ଆଉ ଏଇଠି ତ ମୋର ୱିକନେସ୍, ଆଉ ଆପଣମାନେ ତ ଜାଣିଛନ୍ତି। ଆଉ ଆକୁ ଦେଖିଲେ ହିଁ ମୁଁ କେମିତି ତଳିଯାଏ। ମୁଁ କିଣିବା ପାଇଁ କହିଲି ମ୍ୟାଡ଼ାମ ଜୀଙ୍କୁ। ଯେତେବେଳେ ପଚାରିଲି, ମ୍ୟାଡ଼ାମ ଜୀ କହିଲେ, "ଆମେ ନେକ୍ସଟ ଟାଇମ୍ ଆସିଲେ କିଣିବା।" ଆର ଭିତରେ ଇପ୍ସିତା ଦିଦି ବି ଆସି ପହଞ୍ଚିଗଲେ। ଏଇଟା ହେଇପାରିବ? ଯୋଉଠି ଏ ମ୍ୟାଡ଼ାମ ଜୀ ଥିବେ ଆଉ ଇପ୍ସିତା ମ୍ୟାଡ଼ାମ ନ ଆସିବେ? ତାପରେ ଏଠି ଏମାନେ ଷ୍ଟାଇଲ ମାରିକିନା ମତେ କହୁଛନ୍ତି ଫଟୋ ଉଠେଇବା ପାଇଁ। ଦେଖୁନାହାନ୍ତି, ମୁଁ କ'ଣ ଏଠି ଫଟୋଗ୍ରାଫର ଦେଖାଲି ତମକୁ? ମୁଁ ତମ ଫଟୋ ଉଠେଇବି? ହଁ। ତାପରେ ମୁଁ ଏଠି ଦେଖିଲି ଗୋଟେ ସୁନ୍ଦର ଗ୍ଲାସ। ଦେଖିଲେ ଭଲ ହେଇନି? ଏମାନଙ୍କୁ ମୁଁ ଦେଖେଇବା ପାଇଁ ବୁଲିଲା ବେଳକୁ ଏମାନେ ତାଙ୍କ ଦେଖା ଦେଖିରେ ବିଜି।